ମନ୍ତ୍ର କାଳାଂଶରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଏକାତ୍ମତା ମନ୍ତ୍ର ଅଭ୍ୟାସ ରଖିବା। ଏଭଳି ସ୍ଥିତିରେ ଆମେ ବସିବା, ଆଖି ବନ୍ଦ କରିବା। ବୈଦିକ ମନ୍ତ୍ର ଦ୍ୱିଶହ ପୁରାଣ ଇନ୍ଦ୍ରଂ ଯମ ଶବ୍ଦେନ ବି ନିର୍ଦ୍ଦିଶନ୍ତି ଶୈବାୟମୀଶଂ ଶିବୈତବୋଚଂ ବ୍ରହ୍ମୈଷ୍ଣବାବିଷ୍ଣୁରିତି ସ୍ତୁବନ୍ତି ବୁଧସ୍ତତାହନ୍ନିତି ବୋଧ ଜୈନ ଶାସ୍ତ୍ରୀୟକାଳେତି ଚ ଶିଖ ସନ୍ଥ ଶାସ୍ତ୍ରୀତି କେଚିତ୍ ପ୍ରକୃତି କୁମାର ସ୍ୱାମୀତି ମାତିଥି ପିତେତି ଭକ୍ତ୍ୟ ପାର୍ଥ ତେ ଜଗଦୀଶି ତାର ସୈକୈବ ପ୍ରଭୁର ଦ୍ୱିତୀୟ। ଏହି ମନ୍ତ୍ରଟିକୁ ଆମେ ଘରେ ଭଲ ଭାବରେ ଅଭ୍ୟାସ ରଖିବା। ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ SSBM କ୍ଲାସେସକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ। ଧନ୍ୟବାଦ।